କିନ୍ତୁ ଦୁଃଖଦର କଥା କଟକ ଭଳି ସହର ଯେଉଁଠି ଗଳି ଗଳିରେ ଲୋକ ଏବଂ ମାନସିକ ପଡ଼ିଲା ଯେଉଁଟା ଶେଖ ବଜାରର ହାର୍ଟ ବୋଲି ଆମେ ବୁଝୁ ସେଠି ଘର କାନ୍ଥକୁ କାନ୍ଥ ଲାଗିଥିବା ଭଳି ଜାଗାରେ ସେଠି ଚାରିଜଣ ଦୁର୍ବୃତ୍ତ ପଶିବା ଆଉ ଘର ଭିତରେ କିରାସିନ ଢାଳି ଗୋଟେ ଗୋଟେ ଝିଅକୁ ହାତ ଗୋଟେ ବାନ୍ଧିକିନା ଜାଳିଦେବା ପାଇଁ ଚେଷ୍ଟା କରିବାର ଏହା ଉଦାହରଣ ସୃଷ୍ଟି କରୁଛି ଯେ ଏଠି ସରକାରରେ ନିୟମ ବୋଲି କିଛି ନାହିଁ। ଯଦି ନିୟମ ଥାଆନ୍ତା, ଯଦି କାନୁନର ବ୍ୟବସ୍ଥା ଠିକ୍ ଥାଆନ୍ତା, ତାହେଲେ ଆଜି ଦୁର୍ବୃତ୍ତମାନେ ଏତେ ସାହସ କରନ୍ତେନି। ଗୋଟେ ପଟେ ସରକାର, ଏପଟେ ଗୋଟେ ପଟେ ଇତିଶ୍ରୀକୁ ଆଜି ଯାଏ ନ୍ୟାୟ ମିଳିଲା ନାହିଁ। ଏପଟେ ତାର ନ୍ୟାୟର ଯେତେବେଳେ ଆମେ ଖୋଜରେ ଲାଗିଛୁ ସେତିକିବେଳେ ପୁରୁଣା ରାଜଧାନୀ କଟକ ଭଳି ଜାଗାରେ ଏଭଳି ଜଘନ୍ୟ ଘଟଣା ଯେଉଁ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନୁ, କାରଣ ଆମେ ସମସ୍ତେ କଟକରେ ବସବାସ କରୁଛୁ, ଆମେ କଟକରେ ଚଳେନୁ କି ଜାଣିଛୁ, ଇଏ ଗ୍ରହଣୀୟତା ହେଉନାହିଁ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କେଉଁଠି ନା କେଉଁଠି ଆଧାରେ ପୋଲିସର ଗୋଟେ ନିରବତା ପଛରେ ଲୁଚିକି ରହିଲା ଭଳି ଦେଖାଯାଉଛି, ଯେଉଁ କାରଣ ହେତୁ ଆଜି ଆମେ ଭେଟିବାକୁ ଆସିଥିଲୁ ସେ ପୀଡ଼ିତାକୁ। ଆମେ ଦୀର୍ଘ ସମୟ ଧରି ସୁପରିନଟେଣ୍ଡେଣ୍ଟ, HOD ଏବଂ ପ୍ରଶାସନିକ ସମସ୍ତଙ୍କ ସାଙ୍ଗରେ ପ୍ରୟାସ କଲା ପରେ ମଧ୍ୟ ଆମେ ଏତିକି ନିବେଦନ କଲୁ ଯେ ଜଣକୁ ଆଟଲିଷ୍ଟ ଛଡ଼ାଯାଉ, ଯେ ଆମେ ଗୋଟେ ମହିଳା ହିସାବରେ ଗୋଟେ ଝିଅର ଅବସ୍ଥା କ'ଣ ଅଛି ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ ବଡ଼ ନିର୍ଦ୍ଦୟର ସହିତ ଏମାନେ ଆମକୁ ଭିତରକୁ ଛାଡ଼ିଲେ ନାହିଁ।